ହେ ଭଗବାନ, ଇଏ ଗୋଟେ ପଦ୍ମ ଫୁଲର ଦାମ 30 ଟଙ୍କା। ତ ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ସକାଳୁ ମୁଁ ଉଠୁ ଉଠୁ ଦେଖିବାକୁ ପାଇଲି କି ଆମର ସମସ୍ତେ ଏଠି ଚୁଲି ପାଖରେ ନିଆଁ ଲଗେଇ ବସି ଯାଇଛନ୍ତି। ହଉ, ସେମାନେ ଏଠି ବସିକି ସେକାସେକି ହୁଅନ୍ତୁ। ମୁଁ ଏବେ ଯାଉଛି, ଦାନ୍ତ ଘଷା ଘଷି କାମଟା ସାରିଦିଏ। ଦାନ୍ତ ଘଷି ସାରିବା ପରେ ପେଟରେ ଦିଟା କଣ ପକେଇବା ନା ନାହିଁ? ତେଣୁ ମୁଁ ରୁଟି ଆଉ ଭଜା ଧରି ବସି ଯାଇଥିଲି ଆଜିର ସକାଳ ଖାଇବାକୁ କମ୍ପ୍ଲିଟ କରିବାକୁ। ଖିଆ ଖୁଇ ସାରି ଏପଟେ ଆସି ଦେଖିଲା ବେଳକୁ ଆମର ପଟିଘରେ ରୋଡ ବିଛା କାମ ଚାଲିଛି। ହଉ, ଏପଟେ ଯାହା କାମ ଚାଲିଛି ଚାଲିଥାଉ, ମୁଁ ଯାଉଛି, ମୋ କାମଟା ସାରିଦିଏ। ମୋ କାମଟା ହଉଛି କି ଭିଡିଓ ଏଡିଟିଂ କରିବା। ଆଉ ଭାଇ ଲୋ, ସତ କହୁଛି ଆପଣମାନଙ୍କୁ, ମିଛ ମତେ ସତ, ପୁରା 2 ଘଣ୍ଟା ଭଳିଆ ଲାଗିଗଲା ମତେ ଗୋଟେ ଭିଡିଓ ଏଡିଟ କରିବାକୁ। ଆଉ ଏପଟେ ଦେଖୁନ, ପୁରା 12ଟା ବାଜିଗଲାଣି। ଏତେ ପରିଶ୍ରମ କରି ଭିଡିଓ ସବୁ କରୁଛି, ହେଲେ ଲାଇକ୍ ସେୟାର ଆସିଲା ବେଳକୁ ଦିଟା ତିନିଟା ଜମା ଆସୁଛି ରେ ଭାଇ। ହଉ ଛାଡ, ମୁଁ ଆଉ କଣ କରିପାରିବି? ଏବେ ଗାଧା ଗୁଧି ସାରି ଏଇ ଗଣ୍ଡେ ଭାତ ଖାଇବାକୁ ଗଲି ଆଉ। ଏବେ ପୁରା ଖିଆ ଖିଇ ପୁରା ସଇଲା। ଏବେ ଚାଲ ଶୋଇ ପଡ଼ିବା, ଟିକେ ନିଦ ମାରିଲାଣି ନା। ତେଣୁ ମୁଁ ବାହାରେ ଟିକେ ଖରା ପଡିଥିବାରୁ ଖରାରେ ଯାଇ ଶୋଇ ପଡିଲି। ଆଜି ସନ୍ଧ୍ୟା ବେଳେ ଘରେ ଜାଣିବାକୁ ପାଇଲି କି କାଲିକି ଗୁରୁବାର ନା, ତେଣୁ ଆମ ଘରେ ମାଣ ବସାଯିବ। ମାମା କହିଲେ କି ମାର୍କେଟକୁ ଯାଇ ପଦ୍ମ ଫୁଲ ଆଣିବା ପାଇଁ। ତେଣୁ ମୁଁ ବି ସୁନା ପିଲା ଭଳିଆ ମାର୍କେଟ ପଳେଇ ଯାଇଥିଲି ଆଉ ସେଠାରୁ ପଦ୍ମ ଫୁଲ ନେଇ ଘରକୁ ଆସିଥିଲି। ଏଇ ଯୋଉ ପଦ୍ମ ଫୁଲଟା ଦେଖୁଛ ନା, ତାର ଦାମ କେତେ ଜାଣିଛ? ପୁରା 30 ଟଙ୍କାରେ ଭାଇ। ହଉ, ଆଜି ପାଇଁ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଫ୍ରେଶ ଜବରଦସ୍ତ ଭିଡିଓରେ। ରହୁଛି, ନମସ୍କାର।